ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କର ଗୋଟେ କାହାଣୀ କହୁଛି। ସେଥିରୁ କ'ଣ ଶିଖିବାକୁ ମିଳେ କହିବାକୁ ଚେଷ୍ଟା କରିବି। ଏ କଥା ହେଉଛି ଯେତେବେଳେ ପ୍ରଭୁ ଶ୍ରୀରାମଙ୍କୁ ବନବାସ ହୋଇଗଲା ଆଉ ସେ ଯାଇ ପହଞ୍ଚିଗଲେ ଗଙ୍ଗା କୂଳରେ। ଏବେ ଆଗକୁ କେମିତି ଯିବେ? ସେଠାରେ ସେ ଜଣେ କେଉଟକୁ ଭେଟନ୍ତି, ଯିଏ ସେମାନଙ୍କୁ ଡଙ୍ଗାରେ ଗଙ୍ଗା ପାର କରାଇବେ। ଗଙ୍ଗା ପାର ହେବା ପରେ ଭଗବାନ ଶ୍ରୀରାମ କେଉଟଙ୍କ ଆଗରେ ହାତ ଯୋଡ଼ି ଛିଡ଼ା ହୋଇ କୁହନ୍ତି, ହେ ବନ୍ଧୁ, ତୁମର ଏ କାମ ବଦଳରେ ମୋ ପାଖରେ କିଛି ନାହିଁ ଦେବା ପାଇଁ। ମାତା ସୀତା ଏହି ଦୃଶ୍ୟ ଦେଖୁଥିଲେ। ନିଜର ସ୍ୱାମୀଙ୍କୁ କେଉଟର ସାମ୍ନାରେ ଅସହାୟ ଦେଖି ସେ ତାଙ୍କର ବିବାହରେ ମିଳିଥିବା ମୁଦିକୁ ତାଙ୍କୁ ଦେଇଦେଲେ ଯେ ଆପଣ ତାଙ୍କୁ ଦେଇଦିଅ। ଅଯୋଧ୍ୟାର ରାଣୀ ଥିଲେ, ଚିନ୍ତା କର ମୁଦି କେତେ ମହଙ୍ଗା ହୋଇଥିବ। ଅବଶ୍ୟ କେଉଟ ଜଣକ ସେ ମୁଦି ନେବାକୁ ମନା କରିଦେଲେ ଏହା କହିକି ଯେ ପ୍ରଭୁ, ଆପଣ ଆଉ ମୁଁ ଗୋଟିଏ କାର୍ଯ୍ୟ କରନ୍ତି, ମୁଁ ଗଙ୍ଗା ପାର କରାଏ ଆଉ ଆପଣ ଭବସାଗର। ଏହି କଥାରୁ ଶିଖିବାକୁ ମିଳେ ଯେ ପ୍ରତ୍ୟେକ ପତ୍ନୀ ନିଜର ସ୍ୱାମୀଙ୍କ ସମ୍ମାନ ବଞ୍ଚାଇବାକୁ ସର୍ବଦା ପ୍ରସ୍ତୁତ ରହିବା ଉଚିତ। ତାଙ୍କ କହିବା ବିନା ହିଁ ତାଙ୍କର ଭାବନାକୁ ବୁଝିଯିବା ହିଁ ଗୋଟେ ପତ୍ନୀର ନିଜ ସ୍ୱାମୀଙ୍କ ପ୍ରତି ଭଲ ପାଇବା ଦର୍ଶାଏ।